ଆଜି ଯେଉଁ ଶୋଟା ହେଉଛି, ଆଜି ଆମର ଏଠି ଅଲ୍ ବ୍ରିଡ୍ସର ଓବିଡିଏନ୍ସ ହେଉଛି। ଆପଣ ଦେଖିବେ ଫାର୍ ଏଣ୍ଡରେ ଓବିଡିଏନ୍ସଟା ହେଉଛି, ଆଉ ଏ ଲାଗେ ମୋ ପଛରେ ଯେଉଁଟା ହେଉଛି ସେଇଟା ହେଉଛି ଜର୍ମାନ୍ ଶେପର୍ଡ ସ୍ପେଶାଲିଟି। ତାମାନେ ଜର୍ମାନ୍ ଶେପର୍ଡ ୱିଚ୍ ଇଜ୍ ୱାନ୍ ଅଫ୍ ଦି ଅଣ୍ଡରଟୋଟଲି ୱାନ୍ ଅଫ୍ ଦି ମୋଷ୍ଟ ପପୁଲାର ଡଗ୍ସ, ଯେଉଁଟାକି ଆଗରୁ ବହୁତ ଜଣ ଆମେ ଆଲ୍ସେସନ୍ ବି ବୋଲି ତାକୁ କହୁଥିଲୁ। କିନ୍ତୁ ତିନି ତିନିଟା ୱାର୍ ଫାଇଟ୍ କଲା ପରେ ଜର୍ମାନ୍ସ କହିଲେ ଆମେ ଆଉ ସେ ଆଲ୍ସେସ୍ ଇଏଟା ଆଲ୍ସେସନ୍ ଇଜ୍ ନଟ୍ ଦି ରାଇଟ୍ ଟର୍ମ, ଆକ୍ଚୁଆଲି ଜର୍ମାନ୍ ଶେପର୍ଡ ଡଗ୍ ଇଜ୍ ଦି ରାଇଟ୍ ଟର୍ମ। ଆଣ୍ଡ ଇଏ ଯେ ଜଜ୍ ଆସିଛନ୍ତି, ସି ଇଜ୍ ୱାନ୍ ଅଫ୍ ଦି ଟପ୍ ଜଜେସ୍ ଇନ୍ ଦି ୱାର୍ଲଡ, ରବର୍ଟ କାର୍ଲୋସ୍ କାପୁଟି। ଆଣ୍ଡ ସିଏ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେଲୁ ଯେ ସେ ମାନେ ଆସିଛନ୍ତି ଇକ୍ୱେଡରରୁ, ରାଇଟ୍, ଅଲମୋଷ୍ଟ 24 ଆୱାର୍ସର ଜର୍ଣ୍ଣି, ତିନିଟା ଫ୍ଲାଇଟ୍ ଚେଞ୍ଜ କରିଛନ୍ତି, ବଟ୍ ଇଜ୍ ଭେରି ହ୍ୟାପି ଦ୍ୟାଟ୍ ଇଜ୍ ଓଭର୍ ହିୟର୍, ରାଇଟ୍। ଆଣ୍ଡ ଆ ପରେ ଆମର ଅଛି ଆଜି ଲାବ୍ରାଡର୍ ସ୍ପେଶାଲିଟି ଆଉ ବିଗଲ୍ ସ୍ପେଶାଲିଟି, ବିକଜ୍ ଏ ବିଗଲ୍ ଆଉ ଲାବ୍ରାଡର୍ ବି ଏବେ ବହୁତ ପପୁଲାର ହେଉଛି, ସେଥିପାଇଁ ଆମେ ଭାବିଥିଲୁ ତା'ର ବି ସ୍ପେଶାଲିଟି ଗୋଟେ ଶୋଟେ କରିବା ପାଇଁ। କାଲି ଯେଉଁଟା ହେଉଛି, ଯେଉଁଟାକି ଆମର ମେନ୍ ଆଟ୍ରାକ୍ସନ୍, ଦ୍ୟାଟ୍ ଇଜ୍ ଅଲ୍ ବ୍ରିଡ୍ ଶୋ। ଅଲ୍ ବ୍ରିଡ୍ସରେ ଆମର ଅଲମୋଷ୍ଟ ଆବାଉଟ୍ କ୍ଲୋଜ୍ ଟୁ 30 ବ୍ରିଡ୍ସ, ସେପରେଟ୍ ବ୍ରିଡ୍ସ ଅଛନ୍ତି। ଯେଉଁ ଏ ବର୍ଷ ଆମର ଏଣ୍ଟ୍ରି ବି ଜର୍ମାନ୍ ଶେପର୍ଡ଼ରେ ବହୁତ ଅଧିକା ହେଇଛି, ରେକର୍ଡ ଏଣ୍ଟ୍ରି ଅଫ୍ 130 ଏକ୍ଜିବିଟ୍ସ ଆଜି। ଆଣ୍ଡ କାଲି ୱି ହାଭ୍ କ୍ରସ୍ 286, ମେ ବି ୱି ୱୁଡ୍ ହାଭ୍ ଟଚ୍ 300, 300 ଏଥର, ହଁ ଗଲାଥର ମାନେ ଗତ ବର୍ଷ ଆମର ଆଇ ଥିଙ୍କ୍ ଆମେ 200 ବି ପହଞ୍ଚି ନଥିଲୁ, ବଟ୍ ଏଇ ଲାଗେ 300। ଆଣ୍ଡ ଏଇଥର ବହୁତ ଦୂର ଜାଗାରୁ ଆସିଛନ୍ତି, ଆଣ୍ଡ ଏଇଠି ଓଡ଼ିଶାର ଅନଫର୍ଚୁନେଟଲି ଆମର ଏୟାର କନେକ୍ଟିଭିଟି ବହୁତ ପାଥେଟିକ୍ ଅଛି, କାହିଁକିନା ଡଗ୍ ସବୁ ଫ୍ଲାଇଟ୍ରେ ଡଗ୍ ଆଲାଉଡ଼୍ ନୁହଁ। ସୋ ଏଠି ଡଗ୍ ଆଣିଲା ଭଳିଆ କ୍ୟାରିୟର୍ ଓନ୍ଲି ଏୟାର ଇଣ୍ଡିଆ ଅଛି, ଆଉ ସିଏ ସେ ଫ୍ଲାଇଟ୍କୁ ଭୁବନେଶ୍ୱରକୁ ଆଣୁନାହିଁ। ସେଥିପାଇଁ ଆମେ ଦେଖିଲୁ ଯେ ଇନୋଭା ଯେଉଁ ଗାଡ଼ି ଅଛି ତାକୁ ଧରିକି ସେମାନେ ଉଟିରୁ, ରାଜସ୍ଥାନରୁ, ଆପଣଙ୍କର ପଞ୍ଜାବରୁ, ସବୁ ଦୂର ଦୂର ଜାଗାରୁ ଏଥର ବି ଆସିଛନ୍ତି। ସୋ ସେଥିପାଇଁ ଆମେ ତାଙ୍କୁ ବହୁତ ଏଇନା ଧନ୍ୟବାଦ ଦେଲୁ। ଆଣ୍ଡ ସେ ଆସିକି ବି ଆଜି ବହୁତ ମାନେ ଖୁସି ଅଛନ୍ତି ଯେ ଏତେ ବଢ଼ିଆ ଆୟୋଜନ ଏଠି ହେଇଛି ବୋଲି। ହଁ, ଡେଫିନେଟଲି ବଢ଼ୁଛି। ଆଣ୍ଡ ଆପଣ ଯଦି ଷ୍ଟାଟିଷ୍ଟିକ୍ସ, ଯେଉଁଟାକି ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ମୁଁ କହୁଛି, ଗୋଟେ କରାହେଇଥିଲା ଯେ ଯେତିକ ସବୁ ପେଟ୍ସ ରଖିଛନ୍ତି, ଆଜିକାଲି ମଡର୍ଣ୍ଣ ୱାର୍ଲଡ଼ରେ ଯେଉଁ ପ୍ରେସର ରହୁଛି ପେଟ୍ସକୁ ରଖୁଛନ୍ତି, ପେଟ୍ସର ଚାହିଦା ବି ବଢ଼ିଛି, କାହିଁକିନା ତାଙ୍କ ପ୍ରେସର ରିଲିଜ୍ କରିବା ପାଇଁ। କିନ୍ତୁ କୁକୁରମାନେ ହେଲେ ଅଲମୋଷ୍ଟ 70%, ଯେତେ ଜଣ ପେଟ୍ସ ରଖିଛନ୍ତି ତା ଭିତରୁ କୁକୁର ହେଲେ ଅଲମୋଷ୍ଟ 70%। ଆଉ ତା ଭିତରୁ ଏଠିକି ଆସିଲେ ଆମେ କାହିଁକି ଶୋଟା କରୁଛୁ, ଯେ ଯେଉଁମାନେ କୁକୁର ରଖିଛନ୍ତି ଆମର ଏଠି କିଛି ଦର୍ଶକମାନଙ୍କ ପାଇଁ କିଛି ଏଣ୍ଟ୍ରି ଫି ନାହିଁ, ଅନ୍ୟ ଜାଗାରେ ଏଣ୍ଟ୍ରି ଫି ରଖନ୍ତି, ଆମେ କିନ୍ତୁ ଫ୍ରି ରଖିଛୁ ଏଇଥିପାଇଁ ଯେ ସେମାନେ ଆସିଲେ ଭଲ କୁକୁର ପ୍ରଜାତିର କୁକୁର ସାଙ୍ଗରେ, ତାଙ୍କର ମାଲିକ ସାଙ୍ଗରେ, ତାଙ୍କର ହ୍ୟାଣ୍ଡଲର୍ ସାଙ୍ଗରେ କଥାବାର୍ତ୍ତା ହେବେ, କେମିତି ତା'ର କେୟାର୍ ନେବା ଦରକାର, କ'ଣ ତାକୁ ଖାଦ୍ୟ ଦେବା ଦରକାର, ବିକଜ୍ ଇଟ୍ସ ଏ ମେମ୍ବର୍ ଅଫ୍ ଦି ଫ୍ୟାମିଲି। ଆଉ ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ଆମର ହେଉଛି, ଯେଉଁଟାକି K9 ଆଦର୍ଶ ନାଗରିକ, ଯେଉଁଟାକି ଆମେ ଇଂଲିଶରେ କହିଲେ ସେଇଟା କ୍ୟାନାଇନ୍ ଗୁଡ୍ ସିଟିଜେନ୍ ବୋଲି କୁହାଯିବ, ବଟ୍ ଆମେ ଏ ଲାଗେ ସେଇଟା K9 ଆଦର୍ଶ ନାଗରିକ କରୁଛୁ, ଯେଉଁଟାକି କୁକୁର ପାଳିବା ମାନେ ଇଟ୍ ହାଜ୍ ଟୁ ବି ଅ ୱେଲ୍ ଆଡ଼ଜଷ୍ଟେଡ଼୍ ମେମ୍ବର୍ ଅଫ୍ ଦି ଫ୍ୟାମିଲି। ଆଜିକାଲି ନ୍ୟୁକ୍ଲିୟର୍ ଫ୍ୟାମିଲିରେ କୁକୁର ଆକ୍ଚୁଆଲି ଆମର ସାଙ୍ଗରେ ଘରେ ରହୁଛି, ସେ ଆମର ଗୋଟେ ମେମ୍ବର ହିସାବରେ ରହୁଛନ୍ତି। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଥିଲା ଯେ ସ୍ମାର୍ଟ ସିଟି ବୋଲି କହିଲେ, କିନ୍ତୁ ଏଠି ଆମର ଗୋଟେ କ୍ରିମେଟୋରିୟମ୍ ନାହିଁ। କୁକୁର ଯଦି ଚାଲିଗଲା ଏଣ୍ଟାୟର ପରିବାର 4 ଦିନ ବୋଧେ ଖାଇଲେନି ଦୁଃଖରେ, କିନ୍ତୁ ମ୍ୟୁନିସିପାଲିଟିକୁ ଡାକିକି ଦେବାକୁ ପଡ଼ିଲା, କାରଣ ଆମ ଆପାର୍ଟମେଣ୍ଟରେ ଜାଗା ନାହିଁ କେଉଁଠି ତାକୁ ପୋତିବୁ ବୋଲି। ସୋ ଆମର ଏଇଟା ଉଦ୍ୟମ ରହିଛି, ଆଉ ସେମାନେ ଆଶ୍ୱାସନ ବି ଦେଇଛନ୍ତି ଯେ ଏଇ ବର୍ଷ ଆମର ଗୋଟେ କ୍ରିମେଟୋରିୟମ୍ ବି ହେବ। ଆମେ ୟା ମାଧ୍ୟମରେ ବି ଆପଣମାନେ ଗଣମାଧ୍ୟମକୁ ମାନେ ସଦାବେଳେ ଧନ୍ୟବାଦ ଦେଉଛୁ କି ଆମ ସାଙ୍ଗରେ ଅଛନ୍ତି, ଆମ ମେସେଜ୍ ବି ଦେଉଛନ୍ତି, ଆଣ୍ଡ ସେଇ ମେସେଜ୍ଟା ଅଥରିଟିଜ୍ ମାନେ ଶୁଣୁଛନ୍ତି। ମୋ ଫାର୍ମ ପାଇଁ ମୁଁ ଗୋଟେ କୁକୁର ସିଲେକ୍ସନ୍ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ କେଉଁ କୁକୁର ରଖିଲେ ମୋତେ ସୁଟ୍ କରିବ ମୁଁ ଜାଣିନି। ମନ ଇଚ୍ଛା ଗୋଟେ କୁକୁର ଧରି ପଳେଇ ଆସିଲେ, କିନ୍ତୁ ସେଇଟା ମୋର ଫାର୍ମ ପାଇଁ ଉପଯୋଗୀ ହେଲାନି। ଲା ପରେ କ'ଣ କରୁଛି, ମୁଁ ତାକୁ ଖୋଲି ଦେଉଛି, ଛାଡ଼ି ଦେଉଛି, ସେ ଅନେସେସରି ଏପଟ ସେପଟ ହେଇକି ଯାଉଛନ୍ତି। ମୁଁ ଧର ଆପାର୍ଟମେଣ୍ଟରେ ରହୁଛି, ମୁଁ ଆପାର୍ଟମେଣ୍ଟରେ ରହିଲେ ମୋତେ କେଉଁ ଭଳିଆ ମୋତେ ଡଗ୍ ରଖିବା ଦରକାର ମୋ ପାଖରେ, ସେ ଜିନିଷ ବି ମୁଁ ଜାଣିନି। ଏଠି ଆସିଲେ ଆମେ ଜାଣିପାରିବା କେଉଁ କୁକୁର ଆମେ ରଖିଲେ ଆମକୁ ସୁଟ୍ କରିବ, କେଉଁ ତାଙ୍କର ଖାଦ୍ୟପେୟ କ'ଣ ରହିବ, କେମିତି ଖାଇବେ, କେମିତି ରହିବେ, କେଉଁ କୁକୁର ବ୍ରିଡ୍ ଷ୍ଟାଣ୍ଡାର୍ଡ଼ କ'ଣ ଅଛି। ଆମେ ମନ ଇଚ୍ଛା ସମସ୍ତେ ମିକ୍ସ ବ୍ରିଡ୍ ବି ଆଣିକି ରଖିଦେଉଛନ୍ତି, କହୁଛନ୍ତି ଗୋଟେ କୁକୁର ମାନେ ଭଲ କୁକୁର ରଖିଛି, କିନ୍ତୁ ଗୋଟେ ବ୍ରିଡ୍ ଷ୍ଟାଣ୍ଡାର୍ଡ଼ ଆମର ଯେଉଁ ଜଜ୍ ଆସୁଛନ୍ତି ଫରେନ୍ରୁ ଏଠି, ସେମାନେ ଆକ୍ଚୁଆଲି ଦେଖୁଛନ୍ତି ବ୍ରିଡ୍ ଷ୍ଟାଣ୍ଡାର୍ଡ଼ଟା କେମିତି, ସେମାନେ ଯେଉଁ ବ୍ରିଡ୍ ଷ୍ଟାଣ୍ଡାର୍ଡ଼ଟା ଭଲ ଥିବ ତା'ର 5ଟା ଲାଇନ୍ରେ ଠିଆ ହେଲେ କୁକୁର, ସେ ଭିତରୁ ପୁଣି ଷ୍ଟାଣ୍ଡାର୍ଡ଼ ସେମାନେ ଦେଖୁଛନ୍ତି, ଯେଉଁଟା ଭଲ ଆସୁଛନ୍ତି ସେମାନେ ସେ ତାଙ୍କୁ ପ୍ରାଇସ୍ ଦେଉଛନ୍ତି। ତ ସେଇଠୁ ଆମେ ମାନେ ଅଡ଼ିଏନ୍ସ ମାନେ ଷ୍ଟଡି କରିବା ଦରକାର ଯେ କୁକୁରର ଗେଟଅପ୍ଟା କେମିତି ରହିବା ଦରକାର, ତା'ର ଜିନିଷଟା ମାନେ ଆଙ୍ଗୁଲେସନ୍ କେମିତି ରହିବ, ତା ଲେଗ୍ କେମିତି ରହିବ, ତା ପୋଜିସନ୍ କ'ଣ ରହିବ, ଏସବୁ ଜାଣିପାରିବେ। ମୋର 2ଟା ବ୍ରିଡ୍ ଅଛନ୍ତି, ଗୋଟେ ହେଉଛି ମିନିଏଚର୍ ପିନ୍ସର୍, ଆଉ ଗୋଟେ ହେଉଛି ବେଲଜିଆନ୍ ମାଲାନୁଆ। ବେଲଜିଆନ୍ ମାଲାନୁଆ ମୋର କାର୍ରେ ଅଛି, ପର୍ପସ୍ ହେଉଛି କି ଜାଣିବା ପାଇଁ, ଯେହେତୁ ମୁଁ ଗୋଟେ ଗାର୍ଡ଼ ବ୍ରିଡ୍ ବି ରଖିଛି, ଗୋଟେ ଟଏ ବ୍ରିଡ୍ ବି ରଖିଛି, ଓବିଡିଏନ୍ସ ଟ୍ରେନିଂ କ'ଣ,
ସେମାନେ କେମିତି ସୋସିଆଲାଇଜ୍ ହେବେ, ତା ସହିତ ସେମାନେ କେତେ ଫ୍ରେଣ୍ଡଲି ହେବା କଥା, ସେମାନେ କେତେ ଡିସିପ୍ଲିନରେ ରହିବେ, ତାଙ୍କୁ ଆମେ କେମିତି ଟ୍ରେନ୍ କରିପାରିବା, ଏସବୁ ଜିନିଷ ହେଲା ମୋର ପ୍ରଥମ ଲକ୍ଷଣ। ସେମାନେ ସୋ ଜିତିବେ ହାରିବେ, ଜିତା ହାରା ତ ସମସ୍ତଙ୍କର ଅଛି, ଏମିତି କିଛି ନାହିଁ ଯେ ସମସ୍ତେ ଗୋଟେ ଥର ଜିତିଯିବେ କି ହାରିଯିବେ। ସୋ କୁ ଆସିକି ଆଉ ଗୋଟେ ଜିନିଷ ଜଣାପଡ଼ୁଛି କି ଓବିଡିଏନ୍ସ ଟ୍ରେନିଂରେ କ୍ୟାଟେଗୋରିଜ୍ ଅଛି, ଯେମିତି C1 C7 ଗୋଟେ କ୍ୟାଟେଗୋରି ଅଛି, ସେଇଟା ଯେଉଁ ସାଧାରଣତଃ ଲୋକ ଜାଣିନଥାନ୍ତି। ତ ଜଣେ ଯଦି କିଏ ଟ୍ରେନିଂ ଦେଉଛି, ଗୋଟେ ଟ୍ରେନର ଅଛି, ତାହେଲେ ସେ ଜାଣିଥିବ। ଯେହେତୁ ମୁଁ ନିଜେ ଟ୍ରେନିଂ ଦେଉଛି, ମୋ ହଜବେଣ୍ଡ ସିଏ ବି ଆକୁ ଟ୍ରେନିଂ ଦେଉଛନ୍ତି, ସେଇଠୁ ଆମେ ଜାଣୁଛୁ କି ଏମିତି ଏମିତି ଟ୍ରେନିଂ ଦିଆହେବ, ଏଆ ଏଆ ଟ୍ରେନିଂ ଦିଆହେବ, ଏଇଟା ସୋକୁ ଆସିଲେ ଜଣାପଡ଼ୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।